ସମସ୍ତଙ୍କୁ ସ୍ୱାଗତମ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଗତ ଭିଡ଼ିଓରେ ଆମେ 2024-25 matric board exam previous year କୋଶ୍ଚିନ୍କୁ ର ଗ୍ରାମାର ବିଭାଗକୁ ଆମେ ଆଲୋଚନା କରିଥିଲା। ଆଜି ଆମେ ସାହିତ୍ୟ ବହିରୁ ଆସୁଥିବା ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା ଏବଂ 2025ରେ କିପରି କୋଶ୍ଚିନ୍ ଆସିଥିଲା ଏବଂ ଆଗକୁ କିପରି କୋଶ୍ଚିନ୍ ଆସିବାକୁ ଯାଉଛି, ସେ ସବୁକୁ ଦୃଷ୍ଟିରେ ରଖି ଆମେ PYQ discussion କରିବା। ତ ପ୍ରଥମ କୋଶ୍ଚିନ୍କୁ ଯିବା, ଦେଖିବା କ'ଣ କହିଛି। କହିଛି, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ତ ପିଲାମାନେ, ପ୍ରଥମେ ଆମେ ଦେଖିବା, କୋଶ୍ଚିନ୍ ପଢ଼ିବା ମାତ୍ରେ ଆମକୁ ମନେ ପଡ଼ିଯିବା କଥା ଯେ ଏହା କେଉଁ ପାଠରୁ ଆସିଛି। ଏହି କୋଶ୍ଚିନ୍ଟି ଆସିଛି ଆମର ମାତୃଭାଷା ଓ ଲୋକଶିକ୍ଷା ପାଠରୁ। ତ ଏହାର ଉତ୍ତର ହେଇଯିବ ଏ, ଗାନ୍ଧିଜୀ ପ୍ରୟାସ କରିଥିଲେ। କୋଶ୍ଚିନ୍ ନମ୍ବର 2 କ'ଣ କହିଛି ନା, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନାହିଁ? ଏଠାରେ ଅପସନ୍ ନମ୍ବର 2ର ଆନ୍ସର୍ ହେଇଯିବ ଯେ ଯାହାର ମାତୃଭାଷା ପ୍ରତି ମମତା ନାହିଁ, ତାହାକୁ ଆମେ ଦେଶଭକ୍ତ ବୋଲି କହିପାରିବା ନାହିଁ। ତାପରେ ଆଗକୁ କ'ଣ କହିଛି ଦେଖିବା। ତୃତୀୟ ପ୍ରଶ୍ନ କହିଛି, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ବୋଲି ପରି ମନେ କରିଛନ୍ତି? ଚିଲିକା ଖଣ୍ଡକାବ୍ୟ। ପ୍ରତିବର୍ଷ କୋଶ୍ଚିନ୍ ଗୋଟେରୁ ଦୁଇଟି ଆସୁଛି, ତ ଏହି ପାଠକୁ ଭଲସେ ଆମେ ଦେଖିଦେବା ଯେ କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି। ତ ଏହାର ଉତ୍ତର ହେଇଯିବ ଗୀତ ତାନକୁ। ତାପରେ ଆମେ ଆଗକୁ ଯିବା ଯେ ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଛି? ଆମେ ସମସ୍ତେ ଜାଣିଛୁ, ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟର ରେ ଆମର ମଙ୍ଗଳେ ଅଇଲା ଉଷା କବିତା ରହିଅଛି। ତାପରେ ଯଦି ଆମେ ଦେଖିବା କ'ଣ କୁହାଯାଇଛି ନା, କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 କ'ଣ କହିଛି ନା, କେଉଁଠି ହଜିଛି ଖୋଜିଦେ ମୋର ଡେସ୍କର ଚାବି କାଠି। ଉପଯୁକ୍ତ ଶବ୍ଦରେ ପଦ୍ୟର ପଙ୍କ୍ତିକୁ ପୂରଣ କର। ଏଇଟା ହେଉଛି ଆମର ସର୍ବସଂହା ମାଟି, ବିଦ୍ୟୁତ ପ୍ରଭା ଦେବୀଙ୍କ କବିତା ଏବଂ ଏହି କବିତାର ଶେଷ ପଦରେ ଏହା ରହିଛି ଯେ କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ମନେ ରଖିବ, ଚେତନାର ଚାବିକାଠି। ଅପସନ୍ ନମ୍ବର ସି ହେବ ଏହାର ଆନ୍ସାର୍। ତାପରେ ଆମେ ଆଗକୁ ଯିବା। 8 ନମ୍ବର କ'ଣ କହିଛି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗଦ୍ୟରେ କାନ୍ତ କବିଙ୍କ ଜୀବନ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଏଇ ବର୍ଷ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତାଙ୍କର ସାହିତ୍ୟ କୃତି ବା ସାହିତ୍ୟିକ ଜୀବନ ଉପରେ ଆଲୋକପାତ କରାଯାଇଛି, ସାହିତ୍ୟିକ ଦିଗ ଉପରେ ବର୍ଣ୍ଣନା କରାଯାଇଅଛି। ତାପରେ ପୁଣି ଆମେ ଦେଖିବା, ସୁବ୍ରତ ବୃତ୍ତିରେ କ'ଣ ଥିଲେ? କୋଶ୍ଚିନ୍ ନମ୍ବର 9, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଏହା ହେଉଛି ଆମ ମନୋରଞ୍ଜନ ଦାସଙ୍କ ଫଲ୍ଗୁ ନାଟକ ଏକାଙ୍କିକାରୁ ଆନିତ। ଏହା ହେଉଛି ମନୋରଞ୍ଜନ ଦାସଙ୍କ ଫଲ୍ଗୁ ଏକାଙ୍କିକାରୁ ଆସିଅଛି। ତ ଆମେ ଦେଖିବା, ସୁବ୍ରତ ବୃତ୍ତିରେ ସେ କ'ଣ ଥିଲେ? ଆମେ ଜାଣିଛେ, ସୁବ୍ରତ ବୃତ୍ତିରେ ଜଣେ ଅଧ୍ୟାପକ ଥିଲେ, ଜଣେ ଲେକ୍ଚର ଥିଲେ। ଓକେ, ତାପରେ ଆମେ ଯିବା ଆଗକୁ। କ'ଣ କହିଛି? ହଁ, କୋଶ୍ଚିନ୍ ନମ୍ବର 11, କିଣା ଯାଇଥିବା କାଠର ନାମ କ'ଣ ଥିଲା? ଆମେ ଜାଣିଛୁ କିଣା ଯାଇଥିବା କାଠର ନାମ କ'ଣ। ଏଇ କୋଶ୍ଚିନ୍ଟି ଆସିଛି ବସନ୍ତ କୁମାର ଶତପଥୀଙ୍କ କାଠ ଗଳ୍ପରୁ। ତ ସେଥିରେ କୁହାଯାଇଛି ଯେ କିଣା ଯାଇଥିବା କାଠର ନାମ କ'ଣ ଥିଲା ନା ଧ କାଠ। ମନେ ରଖିବ, ଧ କାଠ। ତାପରେ ଆମେ ଆଗକୁ ଦେଖିବା କ'ଣ କହିଛି। କୋଶ୍ଚିନ୍ ନମ୍ବର 12, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାଳର କପୋଳ ତଳେ, ନନ୍ଦିନୀ ଶତପଥୀଙ୍କ ଗଳ୍ପରୁ ଆସିଛି। ତ ଅଙ୍ଗଦ ଚୌଧୁରୀ ଜଣେ ଇତିହାସ ବିଭାଗର ଛାତ୍ର ଥିଲେ ଏବଂ ସେ ନାଳନ୍ଦା ୟୁନିଭର୍ସିଟି ବା ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ସେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସେ ରିସର୍ଚ୍ଚ କରି ଆସିଥିଲେ, ଗବେଷଣା କରି ଆସିଥିଲେ। ତାପରେ ଆମେ କ'ଣ କହିଛି ଦେଖିବା। କୋଶ୍ଚିନ୍ ନମ୍ବର 15, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ଆମେ ଜାଣିଛେ, ଯେତେବେଳେ ଅଙ୍ଗଦ ଚୌଧୁରୀ ବସିଥାନ୍ତି ସେଠାରେ ଗୋଟିଏ ପଥର ଉପରେ ଧଉଳି ନିକଟରେ, ସେ ସମୟରେ ତାଙ୍କୁ ଗୋଟିଏ ବ୍ୟକ୍ତି ବା ଦୀର୍ଘଦେହୀ ପୁରୁଷ ଆସି ତାଙ୍କୁ ଡାକନ୍ତି ଏବଂ ସେଇ ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ ତାଙ୍କୁ କ'ଣ କିପରି ଦେଖାଯାଉଥିଲେ ନା ରାଜବଂଶର ଲୋକ ପରି ଦେଖାଯାଉଥିଲେ। ତାପରେ ଆମେ ଆଗକୁ ଯିବା। ତାପରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 16, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା? ତ ମନେ ରଖିବ, ସମସ୍ତେ ମନେ ରଖିଥିବ ଯେ ଏଇଟା ଓଡ଼ିଆ ସାହିତ୍ୟ କଥା, ଯେଉଁ ପାଠଟି ଏଡ଼୍ କରାଯାଇଛି, ସେଇଥିରୁ ଆସିଛି। ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କଲେ? ସେଇଟା ହେଉଛି 1822ରୁ ସେମାନେ, ଇଂରେଜମାନେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ, ଇଂରାଜୀ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ତାପରେ ଯିବା 17 ନମ୍ବର, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ ନା, ଏଇଟା ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠରୁ। ସେଠାରେ ରାମଚନ୍ଦ୍ର କୁଶ ଆସନରେ ଅନଶନ ପାଳନ କରିଥିଲେ ଏବଂ ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ କହିଛି। ତ ଅପସନ୍ ସି ହେଇଯିବ ଏହାର ଉତ୍ତର, ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ଆମେ ଦେଖିବା, ଟିକେ ଆଗରୁ ମୁଁ କହୁଥିଲି, ରାଧାନାଥ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ତ ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍। ତ ଆମେ ଜାଣିଛେ, ରାଧାନାଥଙ୍କ ଚିଲିକା କାବ୍ୟ ହେଉଛି ଏକ ଖଣ୍ଡକାବ୍ୟ। ଯଦି କାଲିକୁ ତୁମର ପ୍ରଶ୍ନ ପଚାରେ ଯେ ରାଧାନାଥଙ୍କ ମହାକାବ୍ୟଟି କେଉଁଟି, ତ ସେଇଟା ହେଇଯିବ ମହାଯାତ୍ରା। କ'ଣ ହେଇଯିବ ନା ମହାଯାତ୍ରା। ମହାଯାତ୍ରା, ମହାଯାତ୍ରା। ଯଦି ପଚାରେ ରାଧାନାଥଙ୍କର ବ୍ୟଙ୍ଗ କାବ୍ୟ କେଉଁଟି, ତ ମନେ ରଖିବ ଦରବାର ତାଙ୍କର ହେଉଛି ବ୍ୟଙ୍ଗ କାବ୍ୟ। ଏବଂ ଆହୁରି ମନେ ରଖିବ ଯେ ରାଧାନାଥଙ୍କର ପ୍ରଥମ ପ୍ରବନ୍ଧ କେଉଁଟି? ତ ବିବେକୀ ହେଉଛି ତାଙ୍କର ପ୍ରଥମ ପ୍ରବନ୍ଧ। ତାପରେ ଆମେ ଦେଖିବା କ'ଣ କହିଛି ନା, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଏ? ତ ଆମେ ଜାଣିଛେ, ବନ୍ଦେ ଉତ୍କଳ ଜନନୀ, ଲକ୍ଷ୍ମୀକାନ୍ତ ମହାପାତ୍ର, ଆମର ରାଜ୍ୟ ସଙ୍ଗୀତ ମଧ୍ୟ ସେଇଟା। ତ ସେଥିରେ କୁହାଯାଇଛି ଯେ ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଇଥାଏ? ତ ଅପସନ୍ ସି, ବନଭୂମି ଶୋଭା ପାଇଥାଏ। ତ ଆମର ଯେଉଁ ଓଡ଼ିଶା ରହିଛି, ଓଡ଼ିଶାର ଚତୁଃପାର୍ଶ୍ୱରେ ବନଭୂମି ହିଁ ଶୋଭା ପାଇଥାଏ। ତାପରେ ଆଗକୁ ଯିବା, ଜନ୍ମଭୂମି ପାଠରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଅଛି? ଏହାର ଉତ୍ତର ହେଉଛି ଅପସନ୍ ବି, ତ ଶିକ୍ଷିତମାନେ। ତାପରେ ଆଗକୁ ଯିବା, ଏଇଟା ପୁଣି ଜନ୍ମଭୂମି ପାଠରୁ ଆସିଲା। 22 ନମ୍ବର, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଥାଏ? ଆମେ ଜାଣିଛେ କେଉଁ ଗ୍ରୀସୀୟ ଦେବତା, ଆମେ ଜାଣିଛେ ଏଟଲାସ୍। ଏଟଲାସ୍ ସମସ୍ତେ ଦେଖିଥିବ। ଏଟଲାସ୍ ବିଶ୍ୱର ଭାରକୁ ଏମିତି ପୃଥିବୀଟିଏ ଟେକି ଧରିଥିବ। ଆଗରୁ ବିଭିନ୍ନ ପ୍ରକାର ସେ 22 ଇଞ୍ଚ ସାଇକେଲ ମାନଙ୍କରେ ମଧ୍ୟ ଏଇ ଏଟଲାସ୍ର ସିମ୍ବଲ ରହିଥିଲା। ତାପରେ ଆମେ ଆଗକୁ ଯିବା, କ'ଣ କହିଛି ଦେଖିବା। 27 ନମ୍ବର। 27 ନମ୍ବର କ'ଣ? ମନୋରଞ୍ଜନ ଦାସଙ୍କ କେଉଁ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ କେଉଁ କାର୍ଯ୍ୟ କରୁଥିଲେ? ତ ମନୋରଞ୍ଜନ ଦାସ ମୁଖ୍ୟତଃ ଜଣେ ନାଟ୍ୟକାର ଏବଂ ସେ କେଉଁ କାର୍ଯ୍ୟ କରୁଥିଲେ ବୋଲି କୁହାଯାଇଛି ନା ଆକାଶବାଣୀ। ସେ ଆକାଶବାଣୀରେ କାର୍ଯ୍ୟ କରୁଥିଲେ। ତାପରେ ଆମେ ଆଗକୁ ଦେଖିବା, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ମନେ ରଖିବ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ମନେ ହେଇଛି। ଏହା ଭଞ୍ଜ କିଶୋର ପଟ୍ଟନାୟକଙ୍କ କୋଣାର୍କ ଏକାଙ୍କିକାରୁ ଆନିତ ଏବଂ ସେହି କୋଣାର୍କ ଏକାଙ୍କିକାରେ ମନେ ରଖିବ ଚାରିଟି ଦୃଶ୍ୟ ରହିଛି। ଏବଂ ଏହି କୋଣାର୍କ ଏକାଙ୍କିକାରେ ନରସିଂହ ଦେବ, ବିଶୁ ମହାରଣା, ଧରମାର ଯେଉଁ କୋଣାର୍କ ମନ୍ଦିର ନିର୍ମିତ, ଏସବୁ ବର୍ଣ୍ଣନା କରାଯାଇଛି ନାଟକୀୟ ଶୈଳୀରେ। ତ ଏହାର ଅପସନ୍ ଏ ହେଇଯିବ 4, 28 ନମ୍ବର ଆନ୍ସର୍। ତାପରେ ଆମେ ଆଗକୁ ଯିବା, ଦେଖିବା କ'ଣ କହିଛି। ତ ଏଇଟା ଜାଣିଥିବ, ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେରଙ୍କର ଏବଂ ତାହା ଚୋଖୀ ଛନ୍ଦରେ ରଚିତ। ତାପରେ ଯିବା କୋଶ୍ଚିନ୍ ନମ୍ବର 32, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କବି ଅନନ୍ତ ପଟ୍ଟନାୟକ, ଆମର ମେଟ୍ରିକରେ ରହିଛି ଜାଗବନ୍ଧନ ହରା ଏବଂ ଜାଗବନ୍ଧନ ହରା କବିତା ରହିଛି, କିନ୍ତୁ ଏଇଟା କବି ପରିଚୟରୁ ପଚାରିଛି। ତ। ତ ମନେ ରଖିବା ଅପସନ୍ 32, ସେ ତାଙ୍କର ଅବାନ୍ତର କବିତା ପୁସ୍ତକରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ମନେ ରଖିବ। ତାପରେ ଉତ୍କଳ, 33 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ତ କବି କହୁଛନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର କବି କହୁଛନ୍ତି, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ତ ମନେ ରଖିବ ଯେ ଉଟଜ ଦ୍ୱାରା। ଉଟଜ ଦ୍ୱାରା କ'ଣ ହେଇଛି ନା, ଉତ୍କଳ ଜନନୀ କାହା ଦ୍ୱାରା ହେଇଛି ନା, ଉଟଜ ଦ୍ୱାରା ପବିତ୍ର ହୋଇଛି। ନମ୍ବର 34 ଯିବା। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଆମେ ଜାଣିଛୁ, ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ କିଏ ବସିଥିଲେ ନା, ଲକ୍ଷ୍ମୀ ବାସ କରୁଥିଲେ ବୋଲି କୁହାଯାଇଛି। ଏବଂ ଆବର ରଡ଼ି ଇଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଆଉ ଗୋଟେ ରଡ଼ି ସହିଦେଲେ ଦୁର୍ଯ୍ୟୋଧନର କ'ଣ ହେବ ବୋଲି ସେ ଲକ୍ଷ୍ମୀ ସହିଛନ୍ତି ନା, ସେ କହିଛନ୍ତି, ଲକ୍ଷ୍ମୀ କହିଛନ୍ତି ଅଜରାମର, ସେ ଅମର ହୋଇକରି ରହିବ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି। ତାପରେ ଆମେ ଆଗକୁ ଯିବା ଯେ 37 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ପାଠରୁ। ଏହା ରଚନା କରିଛନ୍ତି ଶରତ କୁମାର ମହାନ୍ତି। ହେଲା, ତାପରେ ଆମେ ଦେଖିବା ଯେ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ? ମନେ ରଖିବ, ନରେନ୍ଦ୍ର ବିବେକାନନ୍ଦଙ୍କ ବାଲ୍ୟ ନାମ ନରେନ୍ଦ୍ର ନାଥ ଏବଂ ସେ ବିବେକାନନ୍ଦ କେଉଁ ଠାରୁ ହୋଇଛନ୍ତି ବୋଲି ପ୍ରଶ୍ନ ପଚାରିଛି। ତ ମନେ ରଖିବ ଯେ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କ ଠାରୁ ସେ ଶିକ୍ଷା କରିଥିଲେ ଏବଂ ସେ ନରେନ୍ଦ୍ର ବିବେକାନନ୍ଦ ହୋଇଥିଲେ। ତାପରେ ଆମେ ଦେଖିବା କ'ଣ କହିଛି 18 ନମ୍ବର, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ତ ମନେ ରଖିବ ଯେ ଏଇଟା ମଧ୍ୟ ସେଇ ନରେନ୍ଦ୍ର ବିବେକାନନ୍ଦ ପାଠରୁ ଆସିଛି। ଏବଂ ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? ତ ସେଇଟା ହେଉଛି ଆମର ବରାହନଗର। ବରାହନଗରରେ ପ୍ରଥମେ ନରେନ୍ଦ୍ରକୁ ଛାଡ଼ି ଦେଇଥିଲେ। କ'ଣ କହିଛି ନା, କାନ୍ତ କବିଙ୍କ କୂଳ ଦେବତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଆମେ କାନ୍ତ କବି ବୋଲି କହିଥାଉ। ତ ସେ ବନ୍ଦେ ଉତ୍କଳ ଜନନୀ, ତାଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ରହିଛି କଣା ମାମୁଁ। ତାପରେ ସେ ଅନେକ ପ୍ରକାର ଗଳ୍ପ ରଚନା କରିଛନ୍ତି, ଯେପରିକି ବୁଢ଼ା ଶଙ୍ଖାରୀ ହେଉଛି ତାଙ୍କର ଗୋଟିଏ ବହୁତ ଫେମସ୍ ଗଳ୍ପ। ତ ଏଠି ପ୍ରଶ୍ନ କ'ଣ ପଚାରିଛି ନା, କାନ୍ତ କବିଙ୍କ କୂଳ ଦେବତା କିଏ? ତ ମନେ ରଖିବ, କାନ୍ତ କବିଙ୍କ କୂଳ ଦେବତା ହେଉଛନ୍ତି ଗୋପୀନାଥ। ଗୋପୀନାଥ, ଜୟ ଶ୍ରୀକୃଷ୍ଣ। ତାପରେ ଆମେ ଦେଖିବା ନମ୍ବର 41, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ ବୋଲି ଲେଖକ କହିଛନ୍ତି? ତ ମନେ ରଖିବ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା, ବନ୍ଧୁ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ଲେଖକ କହିଛନ୍ତି। ତାପରେ 42 ନମ୍ବର କ'ଣ କହିଛି ନା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ ଆମେ ଜାଣିଛେ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ହେଇପାରେ? ହେଲେ ଅପସନ୍ ଦେଖିଦେଲେ, ରାଗ ରାଗିଣୀ ନୁହେଁ, ଭୋଗ, ଆମେ ଭୋଗ କରିବା ପାଇଁ ନୁହେଁ, ଯାଗ ଯଜ୍ଞ କ'ଣ, ମନ୍ତ୍ର ଯନ୍ତ୍ର ଯାଗ ଯଜ୍ଞ କରିବା ନାହିଁ। ତ ଅପସନ୍ ନମ୍ବର ବି, ତ୍ୟାଗ ଏବଂ ଆତ୍ମସଂଯମ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ। ମନେ ରଖିବ ପିଲେ, ଏଇଟା ଆମ ଜୀବନରେ ମଧ୍ୟ ବହୁତ କାମରେ ଆସିବ। ତାପରେ ଆମେ ଦେଖିବା ଓଡ଼ିଆ, ଟିକେ ଆଗରୁ କହିଥିଲି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧକାର କିଏ? ତ ସେ ହେଉଛନ୍ତି ରାଧାନାଥ ରାୟ ଏବଂ ତାଙ୍କର ପ୍ରଥମ ପ୍ରବନ୍ଧ ହେଉଛି, ମନେ ରଖିବ, ବିବେକୀ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା। ଏବଂ ତାଙ୍କର ଆହୁରି ମହାକାବ୍ୟ କ'ଣ କହିଲେ ମହାଯାତ୍ରା, ଖଣ୍ଡକାବ୍ୟ କ'ଣ କହିଲେ ଚିଲିକା, ବ୍ୟଙ୍ଗ କାବ୍ୟ କେଉଁଟା କହିଥିବ ତ ଦରବାର ଏବଂ ପ୍ରଥମ ପ୍ରବନ୍ଧ କେଉଁଟା କହିଲେ ବିବେକୀ। ଠିକ୍ ଅଛି, ତାପରେ ଆଗକୁ ଯିବା ପୁଣି। 44 ନମ୍ବର କ'ଣ କହିଛି? କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟାକୁ ଚୋବାଇଲା? ଅପସନ୍ ଏ, ପାମ୍ପଡ଼ ପରି ସେ ଚୋବାଇଛି। ଆମେ ଯେପରି ପାମ୍ପଡ଼ ଚୋବାଇଲେ ଯେପରି ଲାଗେ, ଠିକ୍ ସେହିପରି ସେ ଚୋବାଇଛି ବୋଲି କୁହାଯାଇଛି। ତାପରେ ଆମେ ଦେଖିବା ଆଗକୁ କ'ଣ ଅଛି ନା, ପୁଣି ଆସିଲା ଭୀମ। ଭୀମ କାହାକୁ ସିଂହନାଦ ମାଗିଥିଲେ? ଭୀମ କାହାକୁ ସିଂହନାଦ ମାଗିଥିଲେ? ଆମେ ଜାଣିଛୁ ଭୀମଙ୍କ ସିଂହନାଦ ରଡ଼ି ସାରଳା ଦାସଙ୍କ ମହାଭାରତରୁ ଆନିତ ଏବଂ ଗଦାପର୍ବରୁ ଆସିଛି। ତ ଏଠାରେ ଏହି ପାଠରେ ଶିବଙ୍କର ବିଭିନ୍ନ ନାମ ରହିଛି ପିଲାମାନେ, ଏବଂ ଶିବଙ୍କୁ, ମହାଦେବ ଶିବଙ୍କୁ ବିଭିନ୍ନ ପ୍ରକାର ନାମରେ ତାଙ୍କର ଡକାଯାଇଛି। ତ ମନେ ରଖିବ, କବିତା ଅନୁସାରେ ଆମେ ଜାଣିଛୁ କାଶୀନାଥ କହିଲେ, ବିଶ୍ୱନାଥ କହିଲେ, ଲୋକନାଥ ସବୁ ସମାନ ଲାଗୁଥିବ, କିନ୍ତୁ ମନେ ରଖିବ 45 ନମ୍ବର ଉତ୍ତର ହେଇଯିବ, ଭୀମ କାହାକୁ ସିଂହନାଦ ମାଗିଥିଲେ? ତ ମନେ ରଖିବ, ଭୀମ ବିଶ୍ୱନାଥଙ୍କୁ କ'ଣ କରିଥିଲେ? ସିଂହନାଦ ମାଗିଥିଲେ। ଦୁର୍ଯ୍ୟୋଧନ ଯେତେବେଳେ ବ୍ୟାସ ସରୋବରରେ ପଶିଛି ଏବଂ ଲକ୍ଷ୍ମୀଙ୍କ କୋଳରେ ସେ ଲୁଚି ରହିଛି, ସେହି ସମୟରେ ଭୀମ ସେ ବ୍ୟାସ ସରୋବରକୁ କେହି ପଶି ପାରିବେ ନାହିଁ, ଅଭିଶାପ ଥିଲା ଆଗରୁ, ଯିଏ ପଶିବ ସେ ମୃତ୍ୟୁବରଣ କରିବ ବୋଲି। ତେଣୁକରି ଭୀମ କ'ଣ କରିଛନ୍ତି ନା ଶିବଙ୍କୁ ସିଂହନାଦ ମାଗିଛନ୍ତି ଏବଂ ସେତେବେଳେ ସେ କହିଛନ୍ତି ବିଶ୍ୱନାଥଙ୍କୁ ସେ ମାଗିଛନ୍ତି। ହେଲା, ତାପରେ ଆମେ ଆଗକୁ ଦେଖିବା। 46 ନମ୍ବର କ'ଣ କହିଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କାହାର ରଚନା? ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରୁ ଆନିତ। ମନେ ରଖିବ, ତ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରୁ ଆନିତ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ପିଲେ। ତ ତାଙ୍କର ବୈଦେହୀଶ ବିଳାସର କାବ୍ୟର କେଉଁ ଛନ୍ଦରୁ ଆନିତ ବୋଲି କୁହାଯାଇଛି? ତ ଆମେ ଜାଣିଛେ, ତ ବୈଦେହୀଶ ବିଳାସ ଟୋଟାଲ ବୈଦେହୀଶ ବିଳାସର କେଉଁ ଛନ୍ଦରୁ ଆନିତ? ଏଇଟା ହେଇଯିବ ତାଙ୍କର 40ତମ ଛନ୍ଦରୁ ଆନିତ। ତାପରେ ଆମେ ଦେଖିବା ଯେ କେଉଁ ଗଛ ତଳେ ହରି ଗୁଡ଼ିଆ, କେଉଁ ଗଛ ତଳେ, ଆମେ ଦେଖିବା କେଉଁ ଗଛ ତଳେ ହରି ଗୁଡ଼ିଆର ଦୋକାନ ଥିଲା। ଯେତେବେଳେ ଲେଖକ ରବି ପଟ୍ଟନାୟକ ତାଙ୍କର ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ସେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତ ସେହି ସମୟରେ କେଉଁ ଗଛ ତଳେ ହରି କୁଡ଼ିଆର ଦୋକାନ ଥିଲା ବୋଲି କୁହାଯାଇଛି ନା, ମନେ ରଖିବ, ଚାକୁଣ୍ଡା ଗଛ ତଳେ କ'ଣ ଥିଲା? ହରି କୁଡ଼ିଆର ଦୋକାନ ଥିଲା। ତାପରେ ଆମେ ଦେଖିବା ଆଗକୁ ନମ୍ବର 48। ତ ଗାଳ୍ପିକ ରବି ପଟ୍ଟନାୟକ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ତ ମନେ ରଖିବ, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଛି ନା ବିଏ ପଢ଼ୁ ପଢ଼ୁ ହିପି ହେଇଯାଇଛି। କ'ଣ ହେଇଯାଇଛି? ବିଏ ପଢ଼ୁ ପଢ଼ୁ ହିପି, ସେ ବହୁତ ଖିଲାଡ଼ି ହେଇଯାଇଛି, ବଦମାସ ହେଇଯାଇଛି। ହେଲା, ବିଏ ପଢ଼ୁ ପଢ଼ୁ ହିପି ହେଇଯାଇଛି। ତାପରେ ଆମେ ଦେଖିବା 49 ନମ୍ବର କ'ଣ କହିଛି ନା ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? ମୋହ ମମତାର ନୀର ତରୁଣମାନଙ୍କ ଆଗରେ କୁହେଳି ସୃଷ୍ଟି କରିଛି। ତାପରେ ଆମେ ଆଗକୁ ଦେଖିବା ଶେଷ ନମ୍ବର, କେଉଁ ନାରୀ କବିଙ୍କର ପଦ୍ୟ, ପିଲା ମନେ ରଖିବ, କେଉଁ ନାରୀ କବିଙ୍କର ପଦ୍ୟ ତୁମ ପାଠ୍ୟ ଭାବରେ ରହିଅଛି? ତ ଆମେ ଜାଣିଛୁ ପିଲେ, ସର୍ବସଂହା ମାଟି ବିଦ୍ୟୁତ ପ୍ରଭା ଦେବୀ। ହେଲା, ତ ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା ସର୍ବସଂହା ମାଟି ଆମ ପଠିତ ସାହିତ୍ୟ ବହିରେ ରହିଅଛି। କିନ୍ତୁ ଯଦି ଆମେ ନନ୍ଦିନୀ ଶତପଥୀ କହେ, ତ ତାଙ୍କର ଗଳ୍ପ ରହିଅଛି। ତାଙ୍କର ଗଳ୍ପ କ'ଣ? କାଳର କପୋଳ ତଳେ। ମନେ ରଖିବ, ଏଇଟା ହେଉଛି 2025 ପୂର୍ବ ବର୍ଷର ପ୍ରଶ୍ନ ଏବଂ ଏହି ଆଲୋଚନାରେ ତୁମକୁ ବହୁତ ସାହାଯ୍ୟ କରିବ ବୋର୍ଡ଼ ଏକ୍ଜାମରେ। ତା ବାହାରେ ସେଇ ପାଠମାନଙ୍କୁ ଦେଖିନେବ ଏବଂ ଭିଡ଼ିଓକୁ ସେୟାର କରିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ କଳା, ଧନ୍ୟବାଦ।